ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜ୍ ୟୁଜୁଆଲ୍ ଆମେ ଦେଖିବା ଯେ ଭାରତୀୟ ଖୁଚୁରା ବ୍ୟବସାୟ ଅଭିବୃଦ୍ଧିର କାରଣ ସମୂହ। ବା ଆମେ ଦେଖିବା ଯେ ଭାରତୀୟ ଖୁଚୁରା ବ୍ୟବସାୟ ଅଭିବୃଦ୍ଧି ବା ଭାରତରେ ଯେଉଁ ଖୁଚୁରା ବ୍ୟବସାୟ ବା ରିଟେଲ୍ ବିଜନେସ୍ଟା ଯେଉଁ ବଢ଼ୁଛି, ତା'ର କ'ଣ କ'ଣ କାରଣ ଅଛି ଯେ ରିଟେଲ୍ ବ୍ୟବସାୟ ହିଁ ବହୁତ ସ୍ପିଡ଼ଲି ବଢ଼ୁଛି। ଓକେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ଏକ ହେଲା ଜନସଂଖ୍ୟାରେ ପରିବର୍ତ୍ତନ। ଜନସଂଖ୍ୟାରେ ପରିବର୍ତ୍ତନ କଲେ ବର୍ତ୍ତମାନ ଭାରତର ଜନସଂଖ୍ୟାର 60% ଲୋକଙ୍କ ବୟସ 30 ବା ତା'ଠାରୁ କମ୍। ଏହି ଯୁବବର୍ଗ ଲୋକମାନେ ଭାରତୀୟ ଖୁଚୁରା କ୍ଷେତ୍ରରେ ଅଭିବୃଦ୍ଧି ଏକ ବିଶେଷ ଯୋଗଦାନ କରିଛନ୍ତି। ଦେଖ, ଭାରତରେ ପ୍ରାୟ 60% ଲୋକ, 60% ଲୋକଙ୍କ ବୟସ 30 ବର୍ଷରୁ କମ୍। ମାନେ ବୁଝିପାର ତ, ଭାରତ ହେଉଛି ଏବେ ବର୍ତ୍ତମାନ କହିବାକୁ ଗଲେ ଏଇଟା ଯୁବକଙ୍କ ବୟସ, ମାନେ ଯୁବକମାନଙ୍କର ବୟସ, ମାନେ ମ୍ୟାକ୍ସିମମ୍ 100 ଜଣରୁ ପ୍ରତି 100 ଜଣରୁ 60 ଜଣ ଯୁବକ ଭାବିବେ। ଇଏ ଗୋଟେ ବଡ଼ କଥା। ଆଉ ପ୍ରାୟ ଜାଣିଥିବ ଯୁବକମାନେ ଟିକେ ଷ୍ଟାଇଲିଶ୍ ଷ୍ଟାଇଲ୍, ବିଭିନ୍ନ ପ୍ରକାର ଚଏସ୍ ତାଙ୍କର ବହୁତ ଥାଏ, ତାଙ୍କ ପାଇଁ ବହୁତ ଅପସନ୍ ଦରକାର। ତ ସେମାନେ ପ୍ରାୟ ରିଟେଲ୍ ଷ୍ଟୋରକୁ ହିଁ ବାଛୁଛନ୍ତି ତାଙ୍କ ଜୀବନଶୈଳୀ ପାଇଁ। ଓକେ, ଏ ଏକ ନମ୍ବର କାରଣ। ତେଣୁ ରିଟେଲ୍ ଷ୍ଟୋର ରିଟେଲ୍ ବିଜନେସ୍ ବଢ଼ୁଛି। ଦୁଇରେ ଦ୍ୱୈତ ଆୟ, ଡୁଆଲ୍ ଇନକମ୍ ବା ଦୁଇଟି ବାଟରୁ ଆୟ ହେଉଛି। କେମିତି କ'ଣ? ଗୋଟିଏ ପରିବାର ଦ୍ୱୈତ ଆୟର ସୁବିଧା ଦ୍ୱାରା ପରିବାରର କ୍ରୟ ଶକ୍ତି ଯଥେଷ୍ଟ ବୃଦ୍ଧି ଘଟିଥାଏ ଓ ତାହା ରିଟେଲ୍ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାରକ୍ଷମ ହେଲେ ପରିବାର ଆର୍ଥିକ ଉନ୍ନତି ଘଟିଥାଏ ଓ ସେମାନେ ଏହି କ୍ରିୟା ଶକ୍ତିକୁ ରିଟେଲ୍ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାନ୍ତି। ଦେଖ, ଦ୍ୱୈତ ଆୟ କହିଲେ ଆଗରୁ କେବଳ ସ୍ୱାମୀ ଖଟିବାକୁ ଯାଉଥିଲା, ସ୍ତ୍ରୀ ଘରେ ବସୁଥିଲା, ଘର କାମ କରୁଥିଲା, ଖାଉଥିଲା। ବର୍ତ୍ତମାନ ଓଡ଼ିଶାରେ ବା ଭାରତରେ ସରି ଯୁଗ ପରିବର୍ତ୍ତନ ହେଇଯାଇଛି, ସମାଜ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ସ୍ୱାମୀ ବି ଚାକିରି କରୁଛି ଆଉ ସ୍ତ୍ରୀ ଚାକିରି କରୁଛି। ଅର୍ଥାତ୍ ମାନେ ସ୍ୱାମୀ ଯଦି ଚାକିରି କରୁଛି ତ ସ୍ତ୍ରୀ ଚାକିରି କରୁଛି। ତ ଯେତେବେଳେ ଆଗରୁ ଗୋଟେ ଇନକମ୍ ହେଉଥିଲା, ଟିକେ କିଣାକିଣି ଜୀବନଶୈଳୀ ଟିକେ କମ୍ରେ ଥିଲା, ଆଡ଼ଜଷ୍ଟ କରିକି ଚାଲୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ୱାମୀ କିଣୁଛି, ସ୍ତ୍ରୀ କିଣୁଛି, କେହି କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି ବା କମ୍ ଡିପେଣ୍ଡେଣ୍ଟ, ତେଣୁ ପରିବାରରେ ଯେଉଁ ଜୀବନଶୈଳୀଟା, ବଞ୍ଚିବାର ଶୈଳୀଟା ଉନ୍ନତମାନ ହେଇଛି। ସେମାନେ ସେମାନଙ୍କ ପାଇଁ ରିଟେଲକୁ ଯାଇକି ବିଭିନ୍ନ ପ୍ରକାର ଜିନିଷ କିଣିବାର କ୍ଷମତା ବଢ଼ିଯାଇଛି। ତେଣୁ ଇଏ ମଧ୍ୟ ଗୋଟେ କାରଣ ରିଟେଲ ବିଜନେସ୍ ବଢ଼ିବା ପାଇଁ ଭାରତରେ। ଦୁଇରେ ପ୍ଲାଷ୍ଟିକ୍ ବିପ୍ଳବ। ପ୍ଲାଷ୍ଟିକ୍ ବିପ୍ଳବ କହିଲେ ଜାଣିଥିବ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଭଳି ପ୍ଲାଷ୍ଟିକ୍ ମନି ଦ୍ୱାରା କିଣାବିକା ଅଧିକ ସହଜ ହୋଇଥାଏ। ଏହା ରିଟେଲ କ୍ଷେତ୍ର ବହୁତ ସାହାଯ୍ୟ କରିଥାଏ। ଦେଖ, ପ୍ଲାଷ୍ଟିକ୍ ବିପ୍ଳବ କହିଲେ ଦେଖ ପ୍ରାୟ ସେମିତି ଦେଖିବ ଆଜିକାଲି ପ୍ଲାଷ୍ଟିକ୍ ସବୁ ତିଆରି ହେଉଛି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ପ୍ଲାଷ୍ଟିକ୍ ତିଆରି ହେଇଛି। ତ ଏଇ ଯେଉଁ ଆଜିକା ଡେଟ୍ରେ ସବୁ ମେସିନ୍ ଫେସିନ୍ ଦେଖୁଛ, ସେ ମେସିନ୍ ପ୍ରାୟ ପ୍ଲାଷ୍ଟିକ୍ ତିଆରି ହେଇଛି। ତ ଏ ଯେଉଁ ପ୍ଲାଷ୍ଟିକ୍ ହେଇଯାଉଛି ଖାଉଛି, ତା ଦେହରେ କିଣାକିଣିରେ ସହଜ। ଆଗରୁ ପଇସା ନେଇ ଯାଉଥିଲେ, 50,000 ଟଙ୍କା କିଣା, ସେ ପଇସା 50,000 ଟଙ୍କା ନେଇଯାଅ କିଣ, ସେ ଗୋଟେ ବିରକ୍ତିକର କଥା ଥିଲା। ବର୍ତ୍ତମାନ ଆରାମସେ ହେଇଛି, ଡେବିଟ୍ କାର୍ଡ଼ ନେଇଗଲ, କ୍ରେଡ଼ିଟ୍ କାର୍ଡ଼ ନେଇଗଲ, ATM ନେଇଯାଇ ତାଙ୍କ ସୁଇପ୍ କରିଦେଲ, ସେଠୁ କିଣି ଆଣିଲ। ବର୍ତ୍ତମାନ ଆଉ ତ ସହଜ ହେଇଗଲାଣି, ଫୋନ୍ପେ ବି ହେଇଗଲାଣି, ଭୀମ୍ ଆପ୍ ହେଇଗଲାଣି, ଏ ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ ହେଇଗଲାଣି, ବହୁତ ସହଜ ହେଇଗଲାଣି ତା'ଠାରୁ। ଓକେ, ତାପରେ ସହରୀକରଣ। ସହରୀକରଣ କହିଲେ କ'ଣ ନା, ସହରୀକରଣ ଭାରତର ରିଟେଲ୍ ଅଭିବୃଦ୍ଧିର ଅନ୍ୟ ଏକ କାରଣ। ସହରର କିଛି ସ୍ଥାନରେ ଜନସଂଖ୍ୟାର ଘନତ୍ୱ ଅଧିକ ହୋଇଥାଏ, ଅର୍ଥାତ୍ ସେହି ଜାଗା ଗୁଡ଼ିକରେ ଅଧିକ ଲୋକ ବସବାସ କରିଥାନ୍ତି। କମ୍ପାନୀ ଗୁଡ଼ିକ ଏହି ସ୍ଥାନରେ ସେମାନଙ୍କ ଷ୍ଟୋର ଖୋଲି ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଦେଖ, ସହରୀକରଣ କହିଲେ କ'ଣ ବା ଅର୍ବାନାଇଜେସନ୍, ଅର୍ବାନାଇଜେସନ୍ କହିଲେ କ'ଣ? ସହରୀକରଣ ଦେଖିବ, ଗାଁରେ ଯଦି ଗୋଟେ ବଡ଼ ଗାଁ ହେଇଥିବ, 10-12 ଏକରର ଜାଗା ହେଇଥିବ, ସେଠି ମାତ୍ର 400-500 ଲୋକ ରହୁଥିବେ ଘର କରିକି। କିନ୍ତୁ ସହରରେ 4 ଏକର ଜାଗାରେ 400-500 ଲୋକ ରହୁଥିବେ, କି 5 ଏକର ଜାଗାରେ ମାନେ ତା'ଠାରୁ ଅଧାରେ ବି ରହୁଥିବେ, ତା'ଠାରୁ ସେତିକି ଲୋକ ରହୁଥିବେ। କାରଣ କ'ଣ, ସହର ଦେଖିବ ବହୁତ କମ୍, ଗାଁରେ ଟିକେ ଖୋଲା ପଡ଼ିଆ ଥାଏ, ସ୍ପେସ୍ ଥାଏ। ସହର ଜାଗା ଯେତିକି ଯେତିକି ଘର ପୁରା ଲିମିଟେଡ଼ ହେଇ ମପା ଚପା ହେଇଥାଏ, ବହୁତ ଲୋକ ରହିଥାନ୍ତି। ତା ଦ୍ୱାରା କ'ଣ ହେଉଛି, ଘନତ୍ୱ ବଢ଼ିଯାଇଥାଏ ଲୋକ ସହର ଲୋକଙ୍କର। ତ ତା ଦ୍ୱାରା କ'ଣ ହେଇଥାଏ, ଏମାନେ କ'ଣ କରିଥାନ୍ତି ନା ରିଟେଲ୍ ଷ୍ଟୋର୍ ଖୋଲିକି ସେ ଯେଉଁ କମ୍ ଜାଗାରେ ଅଧିକ ଲୋକ ରହିଥାନ୍ତି, ସେଠୁ ଜିନିଷ କ'ଣ କିଣିଥାନ୍ତି। ତେଣୁ ରିଟେଲ୍ ଷ୍ଟୋର୍ ଟିକେ ଅଧିକା ହେଇଥାଏ, କାରଣ 1000ଟା ଜିନିଷ ପାଇଁ 1000ଟା ଦୋକାନକୁ ଯିବା ଅପେକ୍ଷା ସହ ଗୋଟେ ଜାଗାକୁ ଯାଇ ସବୁ ଜାଗା ଜିନିଷ ଆଣିବା ପସନ୍ଦ କରିବା, ଆଉ ସେଇଟା ହେଉଛି ରିଟେଲ୍ ଷ୍ଟୋର୍। ବୁଝିପାରୁଛ ତ? ଗମନାଗମନର ସୁବିଧା, ଅର୍ଥାତ୍ ଅତୀତ ସହ ତୁଳନା କଲେ ଆମେ ଦେଖିପାରିବା ଆଜିର ଦିଗରେ ଦିନରେ ଗମନାଗମନ ବ୍ୟାପକ ଉନ୍ନତି ହୋଇଛି। ଏହାଫଳରେ ବିଭିନ୍ନ ଜାଗାକୁ ସହଜରେ ଅଭିଭକ୍ତ କମ୍ ପହଞ୍ଚାଇ ପାରୁଛି। ଏହି ସୁବିଧା ରିଟେଲ୍ କ୍ଷେତ୍ରରେ ଅଭିବୃଦ୍ଧି ଅନେକ ସହାୟତା ପ୍ରଦାନ। ଦେଖ, ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କେଉଁଟା ରିଟେଲ୍ ବିଜନେସ୍ ପାଇଁ, ସେଇଟା ହେଉଛି କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍, ଯେଉଁ ଯୋଗାଯୋଗ ଏବଂ ଗମନାଗମନ। ଯୋଗାଯୋଗ ମଧ୍ୟ, ଯୋଗାଯୋଗ ଲେଖିନି, ଯୋଗାଯୋଗ ମଧ୍ୟ। ତ ଯୋଗାଯୋଗ କହିଲେ କ'ଣ ଜାଣିଥିବ ତ, ଯେଉଁ ଗମନାଗମନ କହିଲେ କ'ଣ ନା, ଆଗରୁ ରାସ୍ତାଘାଟ ଥିଲା, ଲୋକ ଗୋଟେ ଜିନିଷ କିଣୁ ଚାଲ ସେ ଗାଁରୁ କିଣି ଆଣିବା, ଆଉ କିଏ ସହରକୁ ଯିବ କି ରିଟେଲ୍ ଷ୍ଟୋରକୁ କିଏ ଯିବ? ରିଟେଲ୍ ଷ୍ଟୋର୍ ବି ନଥିଲା। ଷ୍ଟୋର୍ ତ ମାର୍କେଟ ପ୍ରତିଦିନ ପାଇଁ ମାଲ୍ ଆସିବ ନା ତାଙ୍କ ସରିଗଲେ, ତ ସେଠୁ ମଧ୍ୟ ସେମାନେ ଅର୍ଡ଼ର କରୁନଥିଲେ। ଆଜିକା ଡେଟ୍ରେ ମଧ୍ୟ ଯେଉଁ 2020 ଗମନାଗମନ ବା ଟ୍ରାନ୍ସପୋର୍ଟେସନ୍ ପୁରା ବଢ଼ିଆ କଣ୍ଡିସନ୍ରେ ଅଛି। ସରକାର ଏ ନେଇ ବହୁତ ଭଲ ପଦକ୍ଷେପ ନେଇ କାମ କରୁଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା, ଗମନାଗମନ ଯେହେତୁ ବଢ଼ିଯାଇଛି, ତେଣୁ ରିଟେଲ୍ ଷ୍ଟୋର୍ର ଲୋକ ଗମନାଗମନ କରି ଡ୍ରେସ୍ ଦରକାର ଗାଁରୁ ଆଣିବେନି, ଚାଲ ଯିବା ରିଟେଲ୍ ଷ୍ଟୋର୍କୁ ଯିବା, ପଳେଇ 10 କିଲୋମିଟର ଅଛି ପଡ଼ୁ। ତ ଏଇ ଯେଉଁ ସିଷ୍ଟମ୍ ଗମନାଗମନ ହେଇଯାଇଛି, ଲୋକ ରିଟେଲ୍ ଷ୍ଟୋର୍କୁ ବା ତାଙ୍କର ବେଟର୍ ଅପସନ୍ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାଉଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗ, ଦେଖ ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଟେକ୍ନୋଲୋଜି ବା ଜ୍ଞାନକୌଶଳ ଯେଉଁ ହେଇଛି ସେ ତା'ର ପ୍ରୟୋଗ କରାଯାଉଛି କେମିତି କ'ଣ ମାନେ, ବୈଷୟିକ ଜ୍ଞାନକୌଶଳ ରିଟେଲ୍ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଅଛି। ଏହାର ଦ୍ରୁତ ଅଭିବୃଦ୍ଧିରେ ସାହାଯ୍ୟ। ଦେଖ ଆଉ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଟେକ୍ନୋଲୋଜି, ଆଗରୁ କ୍ୟାସିୟର ଥିଲା, ATM ଯେମିତି କହିଲି, ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ନଥିଲା, ସୁଇପ୍ ମେସିନ୍ ନଥିଲା। ବର୍ତ୍ତମାନ ସୁଇପ୍ ମେସିନ୍ ହେଇଛି, ଡେବିଟ୍ କାର୍ଡ଼ ଘଷିଦେଲ ପଇସା ନେଇ ପଳେଇ ଆସିଲ। ଆଗରୁ କ୍ୟାସିୟର ବହୁତ ଗଣୁଥିଲା, ଦେଉଥିଲା, 10-20 ମିନିଟ୍ ଯାଉଥିଲା। ବର୍ତ୍ତମାନ କିଛି ନାହିଁ, ତୁମେ ଗଲା ଆରାମସେ ସ୍କାନ୍ କଲ, ପେମେଣ୍ଟ ହେଇଗଲା, ପଳେଇଲ। QR code scan ହେଉଛି ତ ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ପେମେଣ୍ଟ କରିପାରୁଛ। ତ ଏ ଯେଉଁ ହେଇଛି, ତାପରେ ଆଗରୁ ତାର ରେଟ୍ କେତେ କ'ଣ କେତେ ରଖୁଥିଲେ, ବର୍ତ୍ତମାନ ବିଭିନ୍ନ ପ୍ରକାର ମେସିନ୍ ହେଲା, ଯେମିତିକି ଗୋଟେ ବାର କୋଡ଼୍ ମେସିନ୍ ହେଲା, ସେ ବାର କୋଡ଼୍କୁ ସ୍କାନ୍ କରିଦେବେ, ଇଏ ହେଇଯିବ। ସେ ଇମ୍ପୋର୍ଟାଣ୍ଟ କଥା ସେ। ଓକେ, ଏଥିପାଇଁ ଲୋକ ଆଉ ସମୟ ମିଳୁନି, କମ୍ ସମୟ ହେଇଯାଉଛି ସବୁ କାମ, ବିଭିନ୍ନ ପ୍ରକାର ଡିଜିଟାଲାଇଜେସନ୍ ହେଇଯାଇଛି। ଓକେ, ତ ଲୋକ ଦେଖ ଷ୍ଟାଇଲିଶ୍ ଜିନିଷ ଦେଖୁଛନ୍ତି, ବିଭିନ୍ନ ପ୍ରକାର ହୋର୍ଡ଼ିଂ ଫୋଡ଼ିଂ ଦେଖି ଆଣୁଛନ୍ତି, ସ୍ନିକର୍ସ ଫିକର୍ସ ଦେଖି ଆଣୁଛନ୍ତି, ତ ସେଥିପାଇଁ ଇଏ ହେଇଯାଇଛି। ଓକେ, ତାପରେ ଦେଖ, ଗ୍ରାହକ ଓ ରିଟେଲରଙ୍କ ମଧ୍ୟରେ ଯୋଗାଯୋଗର ମାଧ୍ୟମ ସମୂହ। ନିମ୍ନଲିଖିତ ଦିଗଗୁଡ଼ିକ ଉତ୍ପାଦକ ଓ ଗ୍ରାହକଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଛି। ସବୁଠାରୁ ଭି ଇମ୍ପୋର୍ଟାଣ୍ଟ କଥା ଥାଏ, ଯେଉଁଟା ରିଟେଲର ଏବଂ କଷ୍ଟମର ଭିତରେ ଯେଉଁ ଯୋଗାଯୋଗ ହେଉଛି ତାର କ'ଣ ଅଛି ବା କେଉଁ କେଉଁ ଜିନିଷ ଦ୍ୱାରା ଭଲସେ କମ୍ୟୁନିକେସନ୍ ହେଇପାରୁଛି। ଓକେ, ଏକ ହେଉଛି ବାର କୋଡ଼୍ ସ୍କାନର। ବାର କୋଡ଼୍ ସ୍କାନର କଲେ ଏହି ଉପକରଣ ଦ୍ୱାରା ଗୋଟିଏ ସାମଗ୍ରୀର ଦର ନିର୍ଦ୍ଧାରଣ କରାଯାଇଥାଏ ଓ ଗ୍ରାହକ ପାଇଁ ବିଲ୍ ପ୍ରସ୍ତୁତ କରାଯାଇଥାଏ। ତମେ ପ୍ରାୟ ସମୟ ତୁମେ ଯାଇଥିଲ ଯେତେବେଳେ ଇଣ୍ଡଷ୍ଟ୍ରି ବି ଦେଖୁଥିଲ, ମୁଁ ତୁମକୁ ଚିହ୍ନଉଥିଲି, ସେ ଯିବେ ଏମିତି ଦେଖିବେ, ସ୍କାନ୍ ହେଇଯିବ, ଅଟୋମେଟିକ୍ ପ୍ରିଣ୍ଟ ହେଇଯିବ, ବିଲ୍ ବାହାରି ପଡ଼ିବ। ଅର୍ଥାତ୍ ଆଉ କିଛି ଦେଖିବା ଦରକାର ନାହିଁ କେତେ ଟଙ୍କା କ'ଣ, ଖାଲି ଅଟୋମେଟିକ୍ QR code ଗୁଡ଼ା ବାର କୋଡ଼୍ ଥିବ, ବାର କୋଡ଼୍କୁ ସ୍କାନ୍ କରିଦେବେ, ଅଟୋମେଟିକ୍ ପେମେଣ୍ଟ ରିସିଭ୍ ବାହାର କଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ଗ୍ରାହକକୁ ବି ବହୁତ ଭଲ, କମ୍ ସମୟ ଖର୍ଚ୍ଚ ହେଉଛି, ରିଟେଲରକୁ ମଧ୍ୟ କମ୍ ହେଉଛି, ଗ୍ରାହକକୁ ମଧ୍ୟ ମଜା ଲାଗୁଛି। ସେ କହୁଛି ଯାହା ଲେଖା ହେଇଥିଲା ସେଇଆ ଅଛି, ଠକିବାର ନାହିଁ। ତ ଇଏ ଗୋଟେ ବହୁତ ଭଲ ଭଲ କଥା। ବାର କୋଡ଼ିଂ ପ୍ରକ୍ରିୟା, ଟନେଲ୍ ସ୍କାନିଂ। ଟନେଲ୍ ସ୍କାନିଂ କଲେ କ'ଣ, ଗ୍ରାହକ ବାଛିଥିବା ବିଭିନ୍ନ ସମୟକୁ ଗୋଟିଏ କାର୍ଡ଼ ବା ଟ୍ରେ ରଖନ୍ତି, ଏହା କୁ ଏକ ଇଲେକ୍ଟ୍ରୋନିକ୍ ଗେଟ୍ ଦେଇ ପ୍ରବେଶ କରାନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଦ୍ୱାରା ଗତି କଲାବେଳେ ଉକ୍ତ କାର୍ଡ଼ରେ ଥିବା ସମସ୍ତ ଜିନିଷ ଗୁଡ଼ିକୁ ସ୍କାନ୍ ହୋଇଥାଏ ଏବଂ ତାହାର ମୂଲ୍ୟ ସହ ବିଲ୍ ବାହାରି ଆସେ। ଗ୍ରାହକ ତାହାପରେ ସେସବୁ ଜିନିଷକୁ ଦାମ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ମାତ୍ର କିଛି ସେକେଣ୍ଡରେ ବିଭିନ୍ନ ଜିନିଷ ଦେଖି ତନଖି ସହ ମୂଲ୍ୟଦାନ ହୋଇ ବିଲ୍ ପ୍ରସ୍ତୁତ ହୋଇଥାଏ। ଦେଖ, ଟନେଲ୍ ସ୍କାନିଂ କଲେ କ'ଣ, ଗୋଟେ ସେନ୍ସର ଟାଇପ୍ର ଥାଏ, ଗୋଟେ ଡୋର୍ ଥାଏ ଯିବା ଆସିବା ପାଇଁ। ଓକେ, ତା ଭିତରେ ଗୋଟେ କାର୍ଡ଼ ଥାଏ, ସେ କାର୍ଡ଼ରେ କ'ଣ କରିଥାଏ ନା, କାର୍ଡ଼ରେ ସବୁ ତୁମେ ଯେଉଁ ଜିନିଷ ଯାଇ ରିଟେଲ୍ ଷ୍ଟୋରକୁ ଗଲ, ରିଟେଲ୍ ଷ୍ଟୋର ଯାଇକି ବିଭିନ୍ନ ଜିନିଷ କିଣିଲ, କିଣିଲା ପରେ ତୁମେ ସେ କାର୍ଟ ରଖିଲ, ଗୋଟେ ବକ୍ସ ଭଳିଆ ଥିବ, ତୁମେ ଯାଇଥିବ ତୁମେ ଟ୍ରଲି ବ୍ୟାଗ୍ ଭଳିଆ ଫାଙ୍କା ନଥାଏ, ଏକ୍ଜାକ୍ଟଲି ସେ ଟ୍ରଲି ବ୍ୟାଗ୍ ନୁହେଁ, ସେଇ ଟାଇପ୍ର ଗୋଟେ ପ୍ରାୟ ରିଟେଲ୍ ଷ୍ଟୋରରେ ଥୁଆ ହେଉଥିବ। ଓକେ, ସେଠି ଗଲା, ତାପରେ ଜିନିଷ ରଖିଲି, ତାକୁ ଜିନିଷ ରଖି ଗୋଟେ ଟନେଲ୍ ସ୍କାନର ଗୋଟେ ସେନ୍ସର ଥିବ, ସେ ସେନ୍ସରକୁ ଦେଇକି ଡୋରକୁ ଦେଇକି ପଳେଇଲ। ପଳେଇଲା ପରେ ସେ ସେନ୍ସର ଲାଗିଛି, ସେନ୍ସର ଆକୁ ସବୁ ସ୍କାନ୍ କରିଦେଲା, ଭିତରେ ଯେଉଁ ସେ ବ୍ୟାଗ୍ରେ ଯାହା ଥିଲା, ଓକେ, ସେ ସବୁ ତା ସବୁ ସ୍କାନ୍ ହେଇଗଲା। ସ୍କାନ୍ ହେଲା ପରେ କ'ଣ ହେବ ନା, ରେଟ୍ ଅଟୋମେଟିକ୍ ସବୁ ପ୍ରିଣ୍ଟ ହେଇଯିବ, ବିଲ୍ ବାହାରି ପଡ଼ିବ, ବହୁତ ସ୍ପିଡ଼। ଓକେ, କଷ୍ଟମରକୁ ବହୁତ ଭଲ ଲାଗେ ଆଉ ବହୁତ ସ୍ପିଡ଼ି ହୁଏ। ଓକେ, ଆକୁ ଟନଲ୍ ସ୍କାନିଂ ବୋଲି କୁହାଯାଏ। ଦୁଇ ହେଉଛି ପେମେଣ୍ଟ। ପେମେଣ୍ଟ କଲେ କ'ଣ, ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଦେୟ ପ୍ରଦାନ ସମୁଦାୟକୁ ଅତି ସରଳ ସହଜ କରିପାରିଛି। ଇଲେକ୍ଟ୍ରୋନିକ୍ ଚେକ୍ କନଭରସେସନ୍ ମାଧ୍ୟମରେ ଚେକ୍ର ଦେୟ ପ୍ରଦାନ ଅତି ସହଜ କଥା ହେବାକୁ। ଦେଖ, ଆଗରୁ ପେମେଣ୍ଟ ବହୁତ କେବଳ କ୍ୟାସ୍ ହେଉଥିଲା, ବର୍ତ୍ତମାନ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ହେଇଛି। ଆମେ କ'ଣ କହୁଛୁ, ଇଲେକ୍ଟ୍ରୋନିକ୍ ଚେକ୍ କନଭରସେସନ୍, ଅର୍ଥାତ୍ ଆରାମସେ କରୁଛୁ। ଇଲେକ୍ଟ୍ରୋନିକ୍ କହିଲେ ଆମେ ଚେକ୍ରେ ଦେଉଛେ, ଚେକ୍ରେ ବି ନେଇ ଆସୁଛେ, ଆମେ ଭୀମ୍ UPI ଦେଉଛେ, ଏଇସବୁ ଜିନିଷ ବହୁତ ସହଜ ହେଇପାରିଛି। ଓକେ, ଧନ୍ୟବାଦ। ଖାଲି ଇଣ୍ଟରନେଟ୍ ପାଖରୁ ପଢ଼ିବା।